ସେ ଆମେ ଯାଇଥିଲୁ ପାହାଡ଼ ଉପରେ ଥିବା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ 720ଟି ସିଡ଼ି ଲେଖାଯାଇଥିବାର ଦେଖି ସ୍ୱାମୀ ଯାଇ ଆଗ ପାଣି ବୋଟଲ ଗୋଟେ କିଣି ଆଣିଲେ। ତାଙ୍କର ମୋ ପାଇଁ ଭାରି ଚିନ୍ତା, କାଳେ ମୋତେ ରାସ୍ତାରେ କାଶ ହେବ। ଆମେ ମଝିରେ ମଝିରେ ଟିକେ ଟିକେ ବସି ବସି ଯାଇଥିଲୁ, କାରଣ ଏତେ ସିଡ଼ି ଥିଲା ଯେ ଆମେ ଥକି ପଡ଼ିଥିଲୁ। କିନ୍ତୁ ମାଇଣ୍ଡରେ ଥିଲା ଆମେ ଯେମିତି ହେଲେ ମାଆଙ୍କୁ ଦର୍ଶନ କରିବୁ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଠି ମାଆଙ୍କୁ ଗୁମ୍ଫା ଭିତରେ ରଖି ପୂଜା କରାଯାଉଛି। କିନ୍ତୁ ହଁ, ଗଲାବେଳେ ଟିକେ ସାବଧାନ ସହିତ ଯିବେ, ନହେଲେ ମୁଣ୍ଡ ବାଜି ନଡ଼ିଆ ଫାଟିଲା ଭଳିଆ ଢୋ ହେଇଯାଇଥିବ। ନନା ନା କହିଲେ କି ଦୀପ ଆଉ ଧୂପ ଯାହା ବି ଆଣିଛ ନଡ଼ିଆ ସବୁ ବାହାରେ ନେଇ ଫଟାଅ ଆଉ ଦୀପ ଲଗାଅ। ତ ଆମେ ବାହାରେ ଆସି ଦୀପ ଲଗେଇଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଏ ପାହାଡ଼ ଉପରେ ଠିଆ ହେଇନା ଆପଣ ପୁରା ସିଟିଟାକୁ ଦେଖିପାରିବେ। ପୂଜା କରିସାରିଲା ପରେ ଯେଉଁ ଶାନ୍ତି, ବାପରେ। ପୂଜା କରିସାରି ଆମେ ଆରାମସେ ଫେରିଲୁ। ଟାଟା ବାଏ ବାଏ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିଦେବେ।